ଛୋଟବେଳେ ମୋ ପିଲାମାନେ ଗପ ନ ଶୁଣିଲେ ଖାଉନଥିଲେ କି ଶୋଉନଥିଲେ। ଏବେ ସେସବୁ ସ୍ୱପ୍ନ ହୋଇଗଲାଣି। ପିଲାମାନେ ଏବେ ମୋବାଇଲ ନ ଧରିଲେ ଖାଉନାହାନ୍ତି କି ଶୋଉନାହାନ୍ତି। ଏ ଗପ କହିବା କେବଳ ସ୍ମୃତି ହେଇ ରହିଯାଇଛି। ଆଉ ଆଜି ସେହି ପୁରୁଣା ଦିନକୁ ଫେରିଯାଇ ପିଲାମାନଙ୍କ ପାଇଁ ଗୋଟିଏ ଗପ କହିବା ପାଇଁ ଇଚ୍ଛା ହେଉଛି। ଆଜି ମୁଁ ଆରମ୍ଭ କରୁଛି ଗୋଟିଏ ଗପ, କୁକି ଚିକି ଓ କୋକିଶିଆଳି। ଥରେ କୁକି ଚିକିଙ୍କ ମମି ମାମୁଁ ଘରକୁ ଯିବାକୁ ବାହାରିଲେ। କୁକିର ଆଈ ମାଙ୍କ ଦେହ ବହୁତ ଖରାପ ଥିଲା। ତ ମମି କହିଲେ, କୁକି ଚିକି ତମେମାନେ ଘରେ ରହିଥାଅ, ମୁଁ ମାମୁଁ ଘରକୁ ଯାଉଛି, କାଲି ସକାଳୁ ଆସିବି। ଫ୍ରିଜରେ ଖାଦ୍ୟ ରଖିଦେଇ ଯାଇଛି, ତମେମାନେ ମନ କରି ଖାଇବ, ହୋମୱାର୍କ କରିବ ଓ ଶୋଇପଡ଼ିବ। ମନେକରି କବାଟ ବନ୍ଦ କରିବ। ଯିଏ ଯେତେ ଡାକିଲେ ବି କବାଟ ଖୋଲିବ ନାହିଁ। ଏତକ କହି ମମି ମାମୁଁ ଘରକୁ ଚାଲିଗଲେ। କୁକି ଚିକି କବାଟ ବନ୍ଦ କରି ମମି କଥା ମାନି ଘର ଭିତରେ ରହିଲେ। ଟିକେ ପାଠ ପଢ଼ିଲେ, ପୁଣି ଟିକେ ଟିଭି ଦେଖିଲେ। ତାପରେ ଜଲ୍ଦି ଜଲ୍ଦି ଖାନା ଖାଇ ଲାଇଟ୍ ଅଫ୍ କରି ଶୀଘ୍ର ଶୋଇପଡ଼ିବାକୁ ଚେଷ୍ଟା କଲେ। କୁକି ଚିକି ଯେମିତି ଶୋଇପଡ଼ିଛନ୍ତି, ନା ତା ପୂର୍ବରୁ ମମି ଯେତେବେଳେ ଏସବୁ ବୁଝଉଥିଲେ, ଗୋଟିଏ କୋକିଶିଆଳି ଏସବୁ ଶୁଣୁଥିଲା। ସେ ଭାବିଲା ଆଜି କଅଁଳିଆ ମାଂସ ମିଳିବ। ଯେମିତି ଲାଇଟ୍ ଅଫ୍ ହେଇଛି, କୋକିଶିଆଳି ଗୋଟେ ବୁଢ଼ୀ ବେଶ ଧରି ଆସିଲା ଓ କବାଟ ବାଡ଼େଇଲା। କହିଲା, କିଏ ଅଛ? କବାଟ ଖୋଲ, ମୁଁ ଗରିବ ବୁଢ଼ୀ। ଆଜି ରାତିକ ତୁମ ଘରେ ରହିବାକୁ ଦିଅ। ମୁଁ ବାଟ ଭୁଲି ଯାଇଛି। ଅନ୍ଧାରରେ ମୋତେ କିଛି ଦିଶୁନି। କାଲି ସକାଳୁ ମୁଁ ମୋ ଘରକୁ ଚାଲିଯିବି। ବୁଢ଼ୀର ଏମିତି ବିକଳ ଡାକ ଶୁଣି କୁକି ଚିକି ଉଠି ପଡ଼ିଲେ ଏବଂ କବାଟ ପାଖକୁ ଯାଇ ଦେଖିଲେ କିଏ ଜଣେ ବୁଢ଼ୀ ଲୋକ ଡାକୁଛି। କୁକି ତ ବହୁତ ଦୟାଳୁ ଓ ଇମୋସନାଲ ଥିଲା। ସେ କବାଟ ଖୋଲିବା ପାଇଁ ଧାଇଁ ଗଲା। ସେ ଯେମିତି ଧାଇଁ ଯାଇଛି, ଚିକି ତାକୁ ମନେ ପକାଇ ଦେଲା। ଏ ଦିଦି, ମମି ମନା କରିଛନ୍ତି, କେବେ ଆମେ କବାଟ ଖୋଲିବା ନାହିଁ। ତାପରେ କୁକି ଚିକି କହିଲେ, ନା ଆମେ କବାଟ ଖୋଲିବୁନି। କୋକିଶିଆଳି ମନ ଦୁଃଖରେ ଫେରିଗଲା। ତାପରେ କୋକିଶିଆଳି ସେମାନଙ୍କର ମାଉସୀ ରୂପ ହୋଇ ଆସିଲା ଓ କବାଟ ବାଡ଼େଇଲା। କହିଲା, କୁକି ଚିକି କବାଟ ଖୋଲ, ମୁଁ ତୁମ ମାଉସୀ ଆସିଛି। ମାତ୍ର କୁକି ଚିକି କବାଟ ପାଖେ ଥାଇ ଭାବିଲେ, ଆମର ତ କେହି ମାଉସୀ ନାହିଁ। ତ ସେ କହିଲେ, ନା ନା, ଆମର କେହି ମାଉସୀ ନାହିଁ, ଆମେ କବାଟ ଖୋଲିବୁନି। ତାପରେ କୋକିଶିଆଳି ଭାବିଲା, ମୁଁ ମମି ରୂପ ହୋଇ ଆସିବି। ତାପରେ କୋକିଶିଆଳି ମମି ରୂପ ହୋଇ ଆସିଲା। କହିଲା, କୁକି ଚିକି କବାଟ ଖୋଲ, ମୁଁ ମାମୁଁ ଘରୁ ଫେରି ଆସିଛି। ଏ କଥା ଶୁଣି କୁକି ବହୁତ ଖୁସି ହେଇଗଲା ଓ କବାଟ ଖୋଲିବା ପାଇଁ ଦୌଡ଼ି ଆସିଲା। କୁକି ତା ମମିକୁ ବହୁତ ଭଲ ପାଉଥିଲା। ସେ କିଛି ଆଗ ପଛ ନ ବିଚାରି କବାଟ ଖୋଲିଦେଲା। ଯେମିତି କୁକି କବାଟ ଖୋଲିଛି, କୋକିଶିଆଳି ଘର ଭିତରକୁ ପଶି ଆସିଲା ଓ କହିଲା, ପ୍ରଥମେ ଲାଇଟ୍ ଅଫ୍ କର ଓ ତୁମେ ଦୁହେଁ ଶୋଇପଡ଼। ମୁଁ ବହୁତ ଥକି ଯାଇଛି, ମୁଁ ବି ଶୋଇପଡ଼ୁଛି। ଏ କଥା କହିଲା ବେଳକୁ ଚିକିକୁ ଏସବୁ ଆଦୌ ଭଲ ଲାଗୁନଥାଏ। ସେ ଭାବିଲା, ମମି ଏମିତି କାହିଁକି କହୁଛନ୍ତି। ତାପରେ ସେ କହିଲା, ମମି ମୋ ଗୋଡ଼ ବିନ୍ଧୁଛି, ମୋତେ ଟିକେ ଚାପି ଦିଅ। ତାପରେ କୋକିଶିଆଳି ତା ଗୋଡ଼ ଚାପିଦେଲା ଓ ଭାବିଲା, ଆହା, କି ନରମ ମାଂସ। ଏମାନେ ଶୋଇପଡ଼ିଲେ ଆଜି ଏମାନଙ୍କୁ ମୁଁ ଖାଇବି। ଚିକି ଦେଖିଲା, ଆରେ ଇଏ କ'ଣ, ଗୋଟିଏ କଣ୍ଟା ହାତ। ଏ ମମିର କଅଁଳ ହାତ ନୁହେଁ, ଇଏ ତାହେଲେ କୋକିଶିଆଳିର ହାଡ଼ୁଆ ହାତ। ଏ କଥା ଭାବି ସେ ଗୋଟିଏ ଉପାୟ ପାଞ୍ଚିଲା। ଚିକି କହିଲା, ମମି ମୋ ପେଟ କାଟୁଛି, ମୋତେ ବହୁତ ଝାଡ଼ା ଲାଗୁଛି, ମୁଁ ବାହାରକୁ ଝାଡ଼ା କରିବାକୁ ଯିବି। ତ କୋକିଶିଆଳି କହିଲା, ଲାଇଟ୍ ଅନ୍ କରନି, ବାହାରକୁ ଯାଇ ଝାଡ଼ା କର। ଏ କୁକି, ତାକୁ ବାହାରକୁ ନେଇ ଝାଡ଼ା କରେଇ ଆଣ। କୁକି ମମି କଥା ମାନି ବାହାରକୁ ନେଇଗଲା। ଯେମିତି ସେ ବାହାରକୁ ଯାଇଛନ୍ତି, ବାହାରୁ ଚିକି ଲକ୍ ପକାଇ ଦେଲା ଓ କାନ୍ଦି କାନ୍ଦି ଦିଦିକୁ ସବୁ କଥା ବୁଝାଇ କହିଲା। ତାପରେ ଅଗଣାରେ ଥିବା ପିଜୁଳି ଗଛକୁ ସେମାନେ ଚଢ଼ିଗଲେ ଓ ରାତି ସାରା ସେଠି ବସି ରହିଲେ।
ଯେମିତି ସକାଳ ହେଇଛି କୋକି ଗାଁ ଲୋକମାନଙ୍କୁ ଡାକି ଆଣିଲା ଓ ସମସ୍ତେ ମିଶି କୋକିଶିଆଳିକୁ ବାନ୍ଧି ପିଟି ପିଟି ମାରିଦେଲେ। ଗାଁ ଲୋକଙ୍କୁ ସେ କୋକିଶିଆଳି ବହୁତ ହଇରାଣ କରୁଥିଲା। କୋକିଶିଆଳି ମରିଯିବାରୁ କୋକିଚିକିଙ୍କୁ ସମସ୍ତେ ବହୁତ ପ୍ରଶଂସା କଲେ ଓ ସେମାନଙ୍କୁ ବହୁତ ଆଦର କଲେ। ଏହି ସମୟରେ ମମି ବି ଆସିଯାଇଥିଲେ। ସେ ଏସବୁ କୋକିଚିକିଙ୍କ ସାହସ ଓ ବାହାଦୁରୀ ଶୁଣି ବହୁତ ଗେହ୍ଲା କଲେ ଓ ମାମୁଁ ଘରୁ ଆଣିଥିବା ବହୁତ ଉପହାର ବି ଦେଲେ। ଏ ହେଲା କୋକିଚିକି ଓ କୋକିଶିଆଳି ଗପ। ପିଲାମାନେ, ଯେତେବେଳେ ବାପା ମା ଘରେ ନଥିବେ, ଯଦି କିଛି ବିପଦ ଆସିବ ତମେ ନିଜ ବୁଦ୍ଧି ବଳରେ ସେ ବିପଦକୁ ମୁକାବିଲା କରିବ।